ରାସନ କାର୍ଡ଼ରେ ଏକ ନୂଆ ତାଲିକା ଆସିଲା। ଏଇମାନଙ୍କର ମଧ୍ୟ ଲିଷ୍ଟରୁ ନାମ କଟିବ ବା ଏମାନଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। ଯଦି ଆପଣଙ୍କର ବି ରାସନ କାର୍ଡ଼ ଅଛି ଆଉ ଆପଣ ବି ମାଗଣାରେ ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ କିଛି ହିତାଧିକାରୀଙ୍କର ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ତେବେ ଆସନ୍ତୁ, କେଉଁମାନଙ୍କର ରାସନ କାର୍ଡ଼ କଟିବ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାର ରାସନ କାର୍ଡ଼ ଧାରକଙ୍କ ତାଲିକାରେ ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ଼ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନାହାନ୍ତି ଏବଂ ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକରଦାତା କିମ୍ବା କମ୍ପାନୀର ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ହୁଏତ ଆପଣମାନେ ସମସ୍ତେ ଜାଣିପାରିଥିବେ ଏବେ କି ଏହି ସମସ୍ତ କ୍ୟାଟେଗୋରୀ ଭିତରେ ଯାହାର ବି, ଧରିନିଅ ଯାହାର ଚାରିଚକିଆ ଯାନ ଥିବ ଏବଂ ଇନକମ୍ ଟ୍ୟାକ୍ସ ଥିବ, ତେବେ ଏହିସବୁ କ୍ୟାଟାଗୋରୀ ଭିତରେ ଯିଏ ବି ଆସିବ ସେମାନଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। ତ ମୁଁ ଯେମିତି କହିଲି କି 1.7 ମିଲିୟନ୍ ଲୋକଙ୍କ ବା 1 କୋଟି ଲୋକଙ୍କର ମଧ୍ୟ ରାସନ କାର୍ଡ଼ ବାତିଲ ହେବ ବୋଲି ସରକାର ଏକ ନୂଆ ଲିଷ୍ଟ ମଧ୍ୟ କରିଛନ୍ତି। ତ ଗତ ସେପ୍ଟେମ୍ବର 30 ସୁଦ୍ଧା ସରକାରଙ୍କ ପାଖକୁ ଏକ ନୂଆ ଲିଷ୍ଟ ଯିବ ଏବଂ ଲିଷ୍ଟ ଗଲା ମାତ୍ରେ ଆପଣଙ୍କର ରାସନ କାର୍ଡ଼ ବାତିଲ ହେବାର ସମ୍ଭାବନା ରହିଛି।